ହଁ କ'ଣ ହେଲା ଦେବା କ'ଣ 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 ଆବାଜ ଆସୁଛି କିଛି କ'ଣ ହେଇଛି ତ ଫାଇନାଲି ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ଆଉ ଏଇଟା ଆମ ସିଟିର ପାଖରେ ହିଁ ସିମିଳିଆ କ୍ରସ୍ କଲେ ଆପଣ ଜାଣିଥିବେ ଜଗନ୍ନଗର ବୋଲି ଗୋଟେ ଜାଗା, ଆଉ ଏଇଟା ଆମର ଢେଙ୍କାନାଳର ଭୁତିଆ ପ୍ଲେସ୍ ବୋଲି ବି କହନ୍ତି। ଆକ୍ଚୁଆଲି ତାର ଷ୍ଟୋରି ହେଉଛି ଆମର ଯେଉଁ ଢେଙ୍କାନାଳ ରାଜା, ସେ ତାଙ୍କର ସେ ଅନେଶ୍ୱତ ରାଣୀର ରାଜା, ତାଙ୍କର ଅନେଶ୍ୱତ ରାଣୀ, ଆଉ ସେଇ ପ୍ୟାଲେସ୍ଟା ହିଁ ଗୋଟେ ପାହାଡ଼ ଉପରେ ଅଛି, ଛୋଟ ହାଇଟେଡ଼ ପାହାଡ଼ରେ ପ୍ୟାଲେସ୍ଟା, ଆଉ ସେଥିରେ ପୁରା 99 ରୁମ୍ସ, ସେଟା ଆମେ ବଖରା କହୁଛେ। ଆମେ ଏବେ ଜଷ୍ଟ ଆପଣ ଦେଖିପାରୁଥିବେ ଆଗରେ ଗୋଟେ ରାଇଟ୍ ଟର୍ନ ଅଛି, ତ ଆମେ ରାଇଟ୍ ଟର୍ନକୁ କଟିବୁ, ସେଇଠୁ ଗଲେ ଏବେ ସିମିଳିଆରୁ ପୁରା ସିଧା ବାଟ, ଗୋଟେ ନାକ ସିଧା ବାଟ, ଆରାମସେ ପୁରା ସ୍ଲୋଲି ଆସିବେ। ବେଶୀ ଏଇଟା ଟିକେ ଗାଁଟା ଯେହେତୁ ଆପଣ ବେଶୀ ସ୍ପିଡ଼ରେ ଚଲେଇବାଟା ଠିକ୍ ନୁହେଁ, ହଁ ଏଠି ମାଆଙ୍କ ମନ୍ଦିର ଅଛି। ତ ଆମେ ଏବେ ଯେଉଁ ଆଗକୁ ଆସୁଛେ ତ ପୁରା ସିଧା ରୋଡ଼ରେ ଆପଣ ଆସିଲେ, ଆସିଲା ପରେ ଏଇଠୁ ଆପଣ ରାଇଟ୍କୁ ଟର୍ନ ନେବେ, ରାଇଟ୍ରୁ ଯେତେବେଳେ ଟର୍ନ ନେବେ ଏଇଠି ଗୋଟେ ଅଛି ଆମର ସତ୍ୟସାଗର ୱାଟର ପାର୍କ, ତ ଏଇଠି ଆମର ଭୋଜି ହୁଏ, ଭୋଜି ଭୋଜି ହୁଏ, ତ ସେଇ ବାଟଟା ବି ରୁଟ୍ଟା ଦେଖିଦେବେ। ଏଇଟା ହେଲା, ଏଇଟା ସବୁ ଆପଣ ଦେଖିପାରୁଥିବେ ରୋଡ଼ଟା କଟିଛି, ଏଇଠୁ ଆପଣଙ୍କର ଟିକେ ରୋଡ଼ଟା ଟିକେ କଚା ରହିବ, ବେଶୀ ଭଲ ରୋଡ଼ ନୁହେଁ, ଆଉ ଏଇଠୁ ଆପଣ ଧୀରେ ଧୀରେ ଗଲେ ଆଗରେ ହେଉଛି ଲେଫ୍ଟକୁ ଅଛି ସେ ଯେଉଁ ଆମର ପାର୍କଟା, ଯେଉଁ ୱାଟର ପାର୍କଟା, ସେଇଠି ଆମର ଭୋଜି ଭୋଜି କରିପାରିବେ, ତାଙ୍କର ସବୁ ସୁବିଧା ଅଛି, ଆମର ସବୁ ସେ ଦେବେ, ତାଙ୍କର ହଣ୍ଡା ଡେକ୍ଚି ସହିତ ଜାଳଣୀ ସହିତ ସବୁ ଦେବେ, ତା ସହିତ ବୋଟିଂ ସୁବିଧା ବି ଅଛି, ବୋଟିଂ, ତ ସେଇ ଜାଗାଟାକୁ ଆମେ ଥରେ ଆସିକି ବି ଏକ୍ସପ୍ଲୋର୍ କରିବୁ, କିନ୍ତୁ ଏବେ ଆମେ ଯତ୍ନନଗର ଯାଉଛୁ, ତ ଆମେ ଯିବୁ ସିଧା ପୁରା, ଏଠି ତ ଗୋଟେ ସିଧା ଆପଣ ଜାଣିପାରିବେ ଯେତେବେଳେ ପହଞ୍ଚିବୁ, ଯେତେବେଳେ ଆପଣ ଦେଖିପାରିବେ ଆରାମସେ ଯତ୍ନନଗରଟା ପୁରା ସିଧା। ତ ଆରେ ଦେବା, ଏଇ ଯେଉଁ ଆମର ଏଇ ଜାଗାଟା, ମାନେ ଆପଣମାନେ ବି ଦେଖନ୍ତୁ ଯେଉଁଭଳିଆ ଜଙ୍ଗଲଟା ହେଇଛି, ଯଦି ରାତିରେ ଆସିଲା ବେଳକୁ କେମିତି କ'ଣ କ'ଣ ଲାଗିବ ଖାଲି, ଆକ୍ଚୁଆଲି ଜଙ୍ଗଲରେ ଏଇଟା ଆସିକି ଥିଲେ, ମାନେ ତାଙ୍କର ସବୁ ନର୍ସରୀ ଗୁଡ଼ା କରିବେ, ହେଇଗଲାଣି ନା, ହଁ ଏବେ ହେଇଗଲାଣି, ସେ ଆଗରେ ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି, ହଁ ଇଟା ଅଛି ଆମର, ହଁ ପାତ୍ର ଲୋକ ରହୁଛନ୍ତି, ତ ହଁ ଏବେ ଟିକେ କ୍ଲିନ୍ ଅଛି, କିନ୍ତୁ ରାତିରେ ଯେତେବେଳେ ଆସିବେ ଏପଟେ କିଛି ନାହିଁ, ଲାଇଟ୍ ଟୋଟାଲି ଷ୍ଟ୍ରିଟ୍ ଲାଇଟ୍ ହିଁ ନାହିଁ ଟୋଟାଲି, ଦେଖିପାରୁଛେ ତ ପୁରା ନିଛାଟିଆ ବାଟଟା, ତ ଏଥର ଆସିଲା ମାନେ ଆପଣଙ୍କର ମାନେ ଅବସ୍ଥା ଢିଲା ହେଇଯିବ ରାତିରେ, ଏଇଟା ଏଣ୍ଟରପ୍ରାଇଜ୍, ତ ଏବେ ଆମେ ଧୀରେ ଧୀରେ ଦେଖିବାକୁ ଚାହିଁବୁ, ମାନେ ଏଇଟା ଦେଖନ୍ତୁ ଯତ୍ନନଗର ଆପଣଙ୍କୁ ଦେଖାହେବ, ଏଇଟା ହେଲା ଯତ୍ନନଗର, ଆମେ ଆମେ ଯେଉଁ ଆସିଥିଲେ ଥରେ ମନେ ଅଛି ଏକୁଟିଆ ଯେଉଁ ପଳେଇ ଆସିଲେ ଯାଇଥିଲେ, ମାନେ ଏଇଟା ପୁରା ଜଙ୍ଗଲ ହେଇଯାଇଥିଲା, ମାନେ ଏପଟେ ସାଇଡ୍ ରୋଡ଼ ଦେଖାଯାଉଛି, ମାନେ ଏପଟେ ଯୋଉ ରୋଡ଼ଟା ଦେଖାଯାଉଛି, ଏ ରୋଡ଼ଟା ବି ଦେଖାଯାଉନଥିଲା, ଦେଖାଯାଉ ରୋଡ଼ ବି ମାନେ ପୁରା ଏବେ ତ ପୁରା ପରିଷ୍କାର ଦେଖାଯାଉଛି, ତ ଏଇପଟେ ଯୋଉ ରୋଡ଼ଟା ହିଁ ପାର୍କକୁ ଯିବା ପାଇଁ, ଏଇପଟେ ଏଇ ଦେଖନ୍ତୁ ଲେଖା ହେଇଛି, ବୋର୍ଡ଼ ମରା ହେଇଛି, ଏଇଠି ଦେଖନ୍ତୁ ସତ୍ୟଗର ପାର୍କ, ଏଇ ଭିତରେ ଗଳିଟା ଅଛି, ତ ସେଇ ଜାଗାକୁ ଆମେ ଏକ୍ସପ୍ଲୋର୍ ବି କରିବୁ ଦିନେ, ଏଇଟା କିନ୍ତୁ ଆଜିର ବ୍ଲକ୍ ଓନ୍ଲି ଯତ୍ନନଗର, ତ ଆମେ ଏବେ ଯାଉଛୁ, ଆରେ ଭାଇ ଧୀରେ ଧୀରେ ଗଛ ତ ମାଡ଼ି ଆସିଲାଣି, ହଁ ଗଛ ତ ମାଡ଼ି ଆସିଲାଣି, ଆମେ ଆଗକୁ ବେଶୀ ଉଠେଇ ବି ପାରିବାନି, ଆମେ ଚାଲି ଚାଲି।
तो आम उपरको आसलु उपरक आसला देखिए लोक अवस्था लोक जिते सुविधा देवे से आहरी बढ़िया भाग सजे जब तेणु युवा हूँ आमर पूरा होल पैलेस ढेकाना मसलेस तो आम पूरा ए टू जेड आपको ट्राए कर बुझे कौटा कौ जिन कौ रूमटा कौन देख तो फास्ट हूँ आमर युवा सब पिलर्स गुड़ा युवा युवा सब पिलर्स गुड़ा पूरा यू हाइटेड होरा सहित जॉइंट हो पिलर एवं सब भांगी जाइए सब पिलर गुड़ा युवा सब आम ब्रिक इटा आउ पथर कट हो खंब गुड़ा तो एक्चुअली यहाँ तर आग पट नुह यहाँ तर सैडा आगपट आपन को देखा यपट तर आगपट भ्यू पूरा आगपट देख ना किसी शुभन तो यहाँ तू मुहटा देख तो यहाँ हूँ यही पिलर्स अच्छी यही पिलर्स एक्चुअली तर यहाँ मेन एंट्रेंस एंट्रेंस एगुड़ा सब रूम यहाँ गोटे रूम एगुड़ा सब रूम हाँ ये झरका फ्रेम आम झरका देखु पुराणा का झरका फ्रेम देख सब युवा सब रूम गोटे गोटे छोट छोट रूम एटा बेस बड़ नुहे बस देख देख कवस्था देख पाराटा को मारिक उल्टे देख य सब ना पे कि जान पाराटा कि बेकटा गोटे मोड़ी पूरा सब कनेक्ट टू कनेक्ट सब गोटे लाइन रे सब अच्छी रूम गुड़ा पूरा जंगल होचुअली लोक जहाँ पाइले से लिखिले कौन कर सुंदर जगह टाइम पूरा वेस्टलेस कर एंट्रांस जब आम बाहर पटु आसी था तो यू देखते जो पोटी को देखा गाड़ी पार्किंग एरिया यू आस मीटिंग हॉल यहाँ है मीटिंग प्लेस यू राजा मीटिंग हुए तो यू आप देख सीधा सीधा जो बाट गुड़ा हो युवा सब गोटे गोटे रूम इटा एक्चुअली डबल हाइटेड एथेर एक्चुअली देखो ये मझी स्लाबा मझीर जो छतटा यहाँ भांगी देखते ना एक्चुअली दीदीटा रूम जो आप सब देखे सब दीदीटा रूम एक्चुअली यहाँटा जो आम फास्ट साइट व्यू जो कहते आपन को साइट लुक था यार तो यहीपटे तीन टा चार स्टेप अच्छी तो से तीन टा चार आम स्टेप गलापर यू आप पक्षपट को जाए बाट भी अच्छी युवा भी गोटे गोटे सब रूम ये गोटे रूम नुहे मे बी आउ कौन सब अच्छी मानते जमती था तो से कौन सब अच्छी रूम गुड़ा स्पेसीफिकली तो क्लीयर जेहतु जना पड़े जी क्लीयर जना पड़ी से मेनसन करदे बाकी यू एमती सब रूम गुड़ा लग लगे अच्छी युवा देख पूरा डाटो होपट सैड रु आप लुकटा भी देखिपे मोर प्यालेस
ଆଉ ମାନେ ଭାବନ୍ତୁ ଏବେ ଯଦି ଏମିତି ଦେଖାହେଉଛି, ତା'ମାନେ ଯେତେବେଳେ ସେ ପୁରା ଠିକ୍ଠାକ୍ ଥିଲା, ସବୁକିଛି ରୁମ୍ ଗୁଡ଼ା ପୁରା ଆକୁରେଟଲି ଥିଲା, ତ କେତେ ସୁନ୍ଦର ଲାଗୁଥିବ ଆକ୍ଚୁଆଲି ଜିନିଷଟା ବହୁତ ସୁନ୍ଦର। ହେଲେ ସେଟା ଏହାର ରୋଡ଼କୁ ଦେଖିବା ଥିବ, ଗ୍ରିପିଂକୁ, କେବଳ ଇଟା ଆଉ ମାର୍କେଟା ପଥର କେତେ ସୁନ୍ଦର ବନା ହେଇଛି। ଆଉ ଏଇଟା ହେଉଛି ତା'ର ରୋଷେଇ ଘର, ତ ଆପଣ ଦେଖିପାରୁଥିବେ ଏଇ ଭିତରେ ସବୁ ଫାଙ୍କ ଅଛି ଏଗୁଡ଼ା, ତ ଏହା ଭିତରେ ତାଙ୍କର ରୋଷେଇ ଜିନିଷ ଯାହା, ଏଇଟା ରୋଷେଇ ଶାଳ ଗୁଡ଼ା ଏହା ଭିତରେ। ଏ ଦେଖନ୍ତୁ ଛାତର କଣ୍ଡିସନ ଯାହା ଅଛି, ବଟ୍ ଇଏ ହିଁ ଆମର ଢେଙ୍କାନାଳକୁ ଶୋଭା ବଢ଼ାଉଛି। ଏଇ ଜିନିଷକୁ ଯଦି ଆମର କ୍ଲିନ୍ଲି ମେଣ୍ଟେନ୍ କରିକି ରଖିବେ, ତାହେଲେ ବହୁତ ସୁନ୍ଦର ଲାଗିବ ଜିନିଷଟା। ତ ଏବେ ଅଛି, ଆମେ ସେପଟକୁ ବି ଯାଇନୁ, ସେପଟକୁ ଯିବୁ ଆକ୍ଚୁଆଲି। ସେଠି ଟଏଲେଟ୍ ପ୍ଲେସ୍ଟା ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ଆକ୍ଚୁଆଲି ତା'ର ଜିନିଷ, ଏଗୁଡ଼ା ସବୁ ପିଲା ପୁରା ଷ୍ଟାର୍ଟିଂରେ ଆପଣଙ୍କୁ ଦେଖାଉଥିଲି। ଏଇଟା ହେଲା ରୋଷେଇ ରାଜାଙ୍କର, ତ ବହୁତ ବଢ଼ିଆ ପ୍ୟାଲେସ୍, ବହୁତ ବଡ଼ ପ୍ୟାଲେସ୍, ଏତେ ଷ୍ଟ୍ରଙ୍ଗ ଯେ କେତେ ଦିନରୁ ସେ ଅଛି ଏଠି ବୁଲେଇକି। ଆକ୍ଚୁଆଲି ବହୁତ ଜିନିଷ ଭାଙ୍ଗି ବି ଦେଉଛନ୍ତି ଲୋକ, ସବୁକିଛି କଭର କରିସାରିଲୁଣି, ତ ଏବେ ଜଙ୍ଗଲ ହେଇଯାଇଛି ପୁରା, ବେଶୀ ନଟି ଭିତରୁ ଯାଇ ହେବନି ବହୁତ, ଏପଟଟା ପୁରା ମାନେ ଏପଟ ସେମାନେ ଏପଟେ ଯାଇ ହେବନି, ତ କଣ୍ଟା ବି ଅଛି। ଚାଲ ଏପଟ ଭିଉଟା ଆପଣ ଦେଖିଲେ, ଏପଟେ ରୁମ୍ ଆମେ ଦେଖିପାରୁଥିବେ ଏଇଟା ସବୁ ପୁରା ଟ୍ୟୁବ୍ଟା ଥିଲା, ବ୍ଲକ୍ସଟା ଥିଲା ପରେ ଯତ୍ନନଗର ଉପରେ, ଆଉ ଏଇଟା ତ ଯତ୍ନନଗର, ଆଉ ଯତ୍ନନଗର ଆମେ ଟ୍ରାଏ କରୁଛୁ ପୁରା ସବୁ ରୁମ୍ ଠୁ ଆରମ୍ଭ କରି ପୁରା ଡିଟେଲ୍ସ ପୁରା ଏକ୍ସପ୍ଲୋର୍ କରିଛୁ। ଆଉ ଆମର ଯେଉଁ ଗଛ ଆଉ ନଟି ଯୋଗୁଁ ବେଶୀ ଟିକେ ପ୍ରୋବ୍ଲେମ୍ ହେଲା ଭିତରେ ଯାଇକି, ଟିକେ ଏପଟ ହେଇକି ସବୁ ରୁମ୍ ଗୁଡ଼ା ଦେଖିବା ପାଇଁ ଭିତରୁ ଯାଇ ହେଲାନି, କିନ୍ତୁ ଯେତିକି ଆମେ ଟ୍ରାଏ କରୁଛୁ ପୁରା ଦେଖେଇଛୁ ଜାଗାଟା କ'ଣ ଆକ୍ଚୁଆଲି କେମିତି କ'ଣ। ଆପଣ ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ସିଓର ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର